ଖରା ବଢ଼ୁଥିବା ବେଳେ ଗରମ ଗୁଳୁଗୁଳି ସହିତ ପାଣି ସମସ୍ୟା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଜଳ ସମସ୍ୟା ଉତ୍କଟ ରୂପ ଧରିଲାଣି। ଅନ୍ୟ ସ୍ଥାନ ଭଳି ଆଠଗଡ଼ କଣ୍ଡରେଇ ବାଉଁଶ ତୈଲାରେ ପିଇବା ପାଣି ସମସ୍ୟା ଦେଖିବାକୁ ମିଳିଛି। ବାଉଁଶ ତୈଲାରେ ପାଣି ମୁନ୍ଦାଇ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପ୍ରାୟ 20ରୁ ଅଧିକ ପରିବାର ଲୋକେ ଚୁଆ ପାଣି ଭରସାରେ ରହିଛନ୍ତି। ବର୍ଷ ସାରା ଚୁଆ ପାଣି ପିଇ ଚଳୁଥିବା ବେଳେ ସେଠାରେ ଥିବା ନଳକୂଅ କିନ୍ତୁ ଅଚଳ ହୋଇପଡ଼ିଛି, ଆଉ ଯାହାକୁ ନେଇ ଦେଖିବାକୁ ମିଳିଛି ଅସନ୍ତୋଷ। କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତର କଅଁସର ଗାଁର ଆଦିବାସୀ ସାହିର ବସ୍ତିର ଲୋକମାନେ ସଂଘର୍ଷ କରୁଛନ୍ତି ପାଣି ପାଇଁ। ତେବେ ପାଣି ଟୋପାଏ ପିଇବା ପାଇଁ ଖୋଳୁଛନ୍ତି ଚୁଆ, ଶୁଖିଲା ନାଳରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଏବଂ ସମସ୍ତେ ପିଇବା ପାଣି ଘରକୁ ନେଉଛନ୍ତି। ଆଉ ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ଯେଉଁ ଚୁଆ ଖୋଳାଯାଇଛି ଏବଂ ଚୁଆ ଖୋଳି ପାଣି ଛେଦେଇ ନିଜର ଜୀବନ ମେଣ୍ଟାଉଛନ୍ତି। ଆମ ସହିତ ଅଛନ୍ତି ଜଣେ ସେଇ ଗ୍ରାମର ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ମଉସା କିଭଳି ଭାବରେ ପାଣି ଯେଉଁ ଛେଦେଇକି ନେଉଛନ୍ତି, କେମିତି ଦେଖୁଛନ୍ତି ଘରକୁ ପାଣି ନେଉଛନ୍ତି। ହଁ, ଆଉ କ'ଣ ଗୋଟେ ନେତାଗୁଡ଼ା ଅଛନ୍ତି, ଗୋଟେ ସରପଞ୍ଚ ଯିଏ ହେଲେ ଆସୁନାହାନ୍ତି, ଆଉ ବଟ ବେଳକୁ ଆସିବୁ, ବଟ ସରିଲାଠୁ ଆଉ ଆସୁନାହାନ୍ତି। ଆଉ ଏଠୁ ବସେଇବୁ ନା ପାଇପ୍ ବସେଇବୁ, ପାଇପ୍ ପାଣି କେତେବେଳେ ବସେଇବୁ ବି ଏଇଟା ଠିକ୍ନି, ନହେଲେ ବଟ ଆମେ ଦେବାର ନାହିଁ। ଆଉ ଯେହେତୁ ଭୋଟ ବେଳେ ଆସୁଛନ୍ତି ନେତାମାନେ ଏବଂ ଭୋଟ ସରିଗଲେ କେହି ପଚାରୁନାହାନ୍ତି ତାଙ୍କର ଯାହା ଅଭିଯୋଗ ରହୁଛି। ଆମ ସହିତ ଜଣେ ମାଆ ଅଛନ୍ତି, ସେ ପାଣି ଛେଦଉଛନ୍ତି ଏବଂ ବସି ବସି ପାଣି ଛେଦଉଛନ୍ତି ଏବଂ ତାଙ୍କ ଘରକୁ ନେବା ପାଇଁ ବ୍ୟବସ୍ଥା କରିଛନ୍ତି। ମାଉସୀ କହିବେ କେମିତି ଏ ଯେଉଁ ପାଣି ନେଉଛନ୍ତି ପିଇବା ପାଇଁ ନେଉଛନ୍ତି, କେମିତି କେତେ ବାଟରୁ ଆସୁଛନ୍ତି? ଦୂର ବାଟ ହେଲେ ବି ଆସିତେ ପଡ଼ୁଛି, ଆଉ କ'ଣ କରିମୁ ଆମେ? ପାଣି ନାହିଁ ହେଲେ ତ ଆଉ ଜୀବନ ନାହିଁ, ମେନ୍ ହେଲା ପାଣି। ଆପଣଙ୍କୁ ବି ପାଣି କି ଆଉ ସମସ୍ତଙ୍କୁ ବି ପାଣି, ପାଣି ନହେଲେ କେମିତି ଚଳିବା? ଯାହା ବି ହଉ ଯେତେ କଷ୍ଟ ହଉ ବରଂ ପାଣି ନେଇତେ ପଡ଼ିବ, ଯେ ବାଧ୍ୟ ହେଇଛି ଆଉ କ'ଣ କରିବୁ। ଏ ପାଣି ଯେଉଁ ନେଉଛନ୍ତି କେବଳ ଘରକୁ ନେଉଛନ୍ତି, ଗାଧୋଇବା ପାଇଁ କେମିତି କ'ଣ ସୁବିଧା ରହିଛି, ପାଣି ପିଇବାର କେମିତି ସୁବିଧା ରହିଛି, ଏ ପାଣି ପିଇଲେ ରୋଗ ହେଉଛି କି ନାହିଁ କହିଲେ? ରୋଗ ହେଲେ ବି ଆପଣ ଆଉ କ'ଣ କରିବା, ବାଧ୍ୟ ହେଇକି ପଚା ପାଣି ଖାଇତେ ପଡ଼ୁଛି, ଆଉ କ'ଣ କରିବୁ ଆମେ? ପାଣି ନାହିଁ ଯୋଗୁଁରୁ ଆଉ ପାଣି ତ ନିହାତି ପଚା ପାଣି ଖାଇଲେ ବି ଠିକ, ଆଉ ଭଲ ପାଣି ଆଉ କେଉଁଠୁ? ଆମ ଆପଣଙ୍କୁ ତ ସୁବିଧା ନାହିଁ, ଭଲ ପାଣି କେଉଁଠୁ ଆସୁ? କାହାକୁ ଜଣେଇଥିଲେ ଏ ବିଷୟରେ? ଜଣେଇଲେ ଆଉ ବୁଟ ବେଳେ କହିଛନ୍ତି ହଁ ଆମେ ଏଇଆ କରିଦେବୁ ସେଇଆ କରିଦେବୁ, ବୁଟ ସରିଲା ପରେ ଆମକୁ କେହି ଅନଉନାହାନ୍ତି, ଆପଣ କ'ଣ କରିବେ? ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, କହିବେ ମାଉସୀ କେମିତି ଦେଖୁଛନ୍ତି ଯେଉଁ ପାଣି କେମିତି ନେଉଛନ୍ତି ପାଣି? ଏମିତି ଥୁଜୁଆ କରିକି ନେଉଛନ୍ତି ପାଣି, ଏଠୁ କେମିତି ଆଣୁଛନ୍ତି, କେତେ ବାଟରୁ ଆସୁଛନ୍ତି? ଏଇ ତ କେତେ ଏଇ ତ ଗାଁ କେତେ ବାଟ ରହିଲା, ନାଳ ଭିତରେ ଆମେ ପାଣି ନେଉଛନ୍ତି। ଆଉ ଏମିତି ନଳକୂଅର ତ ଅଛି ଯେ ସେଇଟା ପାଣି ଖରାପ ହେଉଛି, ପାଣି ବାତ ପାତ ରୋଷେଇ କଲେ ଯାଉ ହେଉଛନ୍ତି, ଆଉ ପିଇଲେ ବି ସେଇଟା ଟିକେ ବାସନା ଲାଗୁଛି ଏଇ ନଳକୂଅ ପାଣିଟା। ସେଇଥିପାଇଁ ନଳକୂଅ ପାଣି ଆମେ ବ୍ୟବହାର କରୁନାହିଁ, ଏଇ ନାଳରୁ ପାଣି ବ୍ୟବହାର କରୁଛନ୍ତି। ଆଦିବାସୀମାନଙ୍କ ପାଇଁ ପାଣି ଟିକେ ନାହିଁ ତେବେ ଅଭିଯୋଗ କରିଛନ୍ତି ସେ ଆଦିବାସୀ ଗାଁର ଲୋକମାନେ। ତେବେ ସରକାର କେବେ ଏମାନଙ୍କ ପାଖରେ ସଠିକ୍ ପାଣି ପହଞ୍ଚାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।